ତ ହେଲ୍ଥ ବେନିଫିଟ୍ ବହୁତ ଅଧିକ, କିନ୍ତୁ ତାକୁ ଡାଇରେକ୍ଟ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଚାଲନ୍ତୁ ତାକୁ ଗୋଟେ ବଢ଼ିଆ ଟେଷ୍ଟି ବନେଇବା, ଯାହାକୁ ଛୋଟ ଛୋଟ ଛୁଆ ସହିତ ବି ଖୁସି ଖୁସି ଖାଇବେ। ତ ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ମୁଁ ଏଠି 400 ଗ୍ରାମ ପାଖାପାଖି ଅଁଳା ନେଇଛି, ତାକୁ ଭଲସେ ଧୋଇ ଦେଇ ତାକୁ ସଫା କରି ନେଇଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ଅଁଳାର କମ୍ ମଧ୍ୟ କରିପାରନ୍ତି। ତାପରେ ଆକୁ ମୁଁ ଷ୍ଟିମ୍ ଦେଇଦେବି। ଆପଣ ଚାହିଁଲେ କୁକରରେ ଆକୁ ଦେଇକି ଗୋଟେ ସିଟି ମାରିପାରନ୍ତି। 20 ମିନିଟ୍ ଷ୍ଟିମ୍ ଦେଲା ପରେ ଏଠି ଦେଖନ୍ତୁ କେମିତି ସିଝିକି ଅଟୋମେଟିକ୍ ଫାଟି ଯାଇଛି। ତ ଏଥିରୁ ଜଣାପଡ଼ିବ କି ଆମ ଅଁଳାଟା ଭଲସେ ସିଝିଗଲାଣି। ପୁରା ଅଁଳାଟାକୁ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ତାକୁ ଏମିତି ଯେଉଁଗୁଡ଼ା ଫାଟି ଯାଇଛି ଆରାମସେ ଆପଣ ଏମିତି ହାତରେ ସେପାରେଟ୍ କରିଦେଇ ପାରନ୍ତି ତା ମଞ୍ଜି, ନାହିଁ ତ ଆପଣ ଏମିତି ଛୁରୀ ସାହାଯ୍ୟରେ ତାକୁ କାଟିକି ତା ମଞ୍ଜିକୁ ସେପାରେଟ୍ କରିଦେବା। ଯେହେତୁ ଅଁଳାଟା ଆମର ବଢ଼ିଆ ସେ ସିଝି ଯାଇଛି, ତ ଇଜିଲି ମଞ୍ଜି ଗୁଡ଼ା ବି ବାହାରି ଯାଉଛି। ତ ଦେଖନ୍ତୁ ମୁଁ ଏଠି ମଞ୍ଜି ଗୁଡ଼ାକୁ ସେପାରେଟ୍ କରିଦେଇଛି, ଅଁଳା ଗୁଡ଼ାକୁ ସେପାରେଟ୍ କରିଦେଇଛି। ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ପାଣି ଦେବା କିଛି ଆବଶ୍ୟକ ପଡ଼େନି, ଡାଇରେକ୍ଟ ପଲ୍ପରେ ହିଁ ବଢ଼ିଆ ସେ ପେଷ୍ଟ ବନେଇଯାଏ। ତାପରେ ଗୋଟେ କଢ଼େଇ ଗରମ କରିକି ତା ଦେହରେ ଡାଇରେକ୍ଟ ପଲ୍ପ ଗୁଡ଼ା ଦେବା। ତାପରେ ତାକୁ ଚଲେଇବା ପାଖାପାଖି 15-20 ମିନିଟ୍ ଯାଏଁ ତାକୁ ଭଲସେ କଷିବା। ଆଉ କ୍ୱାଣ୍ଟିଟି ବି ତାର ବହୁତ କମ୍ ହେଇଯାଇଥିବ, ଆଉ ଭାଜି ହେଲା ପରେ ନା ତାର ଯେଉଁ କଷା ଅଂଶ ଥାଏ ସେ ଟିକେ କମିଯାଏ। ତାପରେ ମୁଁ ଏଠି ଯେତିକି ନେଇଥିଲି ଅଁଳା, ସେତିକି ମୁଁ ନେଇଛି ଗୁଡ଼। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଗୁଡ଼ର କମ୍ ମଧ୍ୟ କରିପାରନ୍ତି, ଗୁଡ଼ ବଦଳ ଆପଣ ଚିନି ବି ଆଡ଼୍ କରିପାରନ୍ତି। ତ ଗୁଡ଼ ଭଲସେ ମେଲ୍ଟ ହେଇଗଲା ପରେ ଦେଖନ୍ତୁ ଏଠି କିଛିଟା ଅଂଶ ଅଛି ଅଁଳାର, ଯିଏକି ଟିକେ ଖଣ୍ଡ ଖଣ୍ଡ ଅଛି। ପାଣିଲାକୁ ଏମିତି ହିଁ ରହିଥିଲେ ଚଳିବ, କିଛି ଅସୁବିଧା ନାହିଁ। ନାହିଁ ତ ଆକୁ ଗୋଟେ ଚାମଚ ସାହାଯ୍ୟରେ ନେଇକି ହାଲକା ହାଲକା ପ୍ରେସ୍ କରିଦେବେ। ଯେହେତୁ ସେ ବଢ଼ିଆ ସେ ସିଝି ଯାଇଥିବ, ତ ଆରାମସେ ଇଏ ମେଲ୍ଟ ବି ହେଇଯିବ। ଗୁଡ଼ ଆଉ ଅଁଳା ଭଲସେ ମେଲ୍ଟ ହେଇସାରିଲା ପରେ ତା ଦେହରେ ଆମେ କିଛିଟା ମସଲା ଆଡ଼୍ କରିବା, ଯେଉଁଥିରେ କି ଆମେ ଆଡ଼୍ କରିଛୁ କଳା ଲୁଣ, ଧଳା ଲୁଣ, ଗୋଲମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ହେଙ୍ଗୁ ଟିକେ ନାଗୁରୁ, ଆଉ ଟିକେ ଜୁଆଣି। ୟାକୁ ଆଡ଼୍ କଲେ ଇଏ ଟେଷ୍ଟ ଆମର ବଢ଼ିଆ ଖଟା, ମିଠା ଆଉ ଚଟପଟା ଟେଷ୍ଟ ଦେଇଥାଏ। ମସଲା ସବୁକୁ ଆଡ଼୍ କରିସାରିଲା ପରେ ୟାକୁ ପୁଣି ଆମେ ଚଲେଇବା ଯେପର୍ଯ୍ୟନ୍ତ ଆମ ଗୁଡ଼ଟା ଶୁଖିକି ପୁରା ଡ୍ରାଏ ନ ହେଇଯାଇଛି। ଆଉ ଏମିତି ଦେଖନ୍ତୁ ଏବେ ବାଇଣ୍ଡ କଲାବେଳୁ ଯେମିତି ଗୋଟା ଗୋଟା ହେଇଯାଉଛି, ବାସ୍ ଏଇ ଷ୍ଟେଜ୍କୁ ଆସିଲେ ଯାଇକି ଆମେ ୟାକୁ ପୁଣି ଚଲେଇବା। ଏ ଷ୍ଟେଜ୍କୁ ଆସିଲେ ଜାଣିବା କି ଆମ କ୍ୟାଣ୍ଡି ବନେଇବା ପାଇଁ ଇଏ ପୁରା ରେଡ଼ି ହେଇଯାଇଛି। ୟାକୁ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଏ ଥଣ୍ଡା ହେଇସାରିଲା ପରେ ଆ ଦେହରେ ଆଉ ତ କିଛି ବାଇଣ୍ଡିଙ୍ଗ ନଥାଏ, ତଥାପି ମୁଁ ଗୋଟେ ଥର ଆକୁ ଭଲସେ ଚକଟି ନେଉଛି। ଥଣ୍ଡା ହେଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ସେ ବାଇଣ୍ଡ ହେଇଯାଉଛି। ତ ଆମକୁ ଏଇଭଳିଆ ଷ୍ଟେଜ୍ ହିଁ ଦରକାର। ତାପରେ ଏଠି ମୁଁ କିଛିଟା ପାଉଡ଼ର ସୁଗର ନେଇଛି, ମାନେ ଚିନିକୁ ଗୁଣ୍ଡ କରିକି ହିଁ ନେଇଛି, ହାତରେ ଲଗେଇକି ତାକୁ ଗୋଲ ବନେଇବା ପାଇଁ। ତ ଏଠି ଆପଣଙ୍କର ଯେତିକି ସାଇଜ୍ର କ୍ୟାଣ୍ଡି ଦରକାର ସେତିକି ସାଇଜ୍ର ଗୋଲ ବାହାର କରିକି ଆପଣ ବଢ଼ିଆ ସେ ଗୋଟେ ଗୋଲ ସେପ୍ ଦିଅନ୍ତୁ। ତାପରେ ଆମେ ଯେଉଁ ଗୁଣ୍ଡ ଚିନି ନେଇଥିଲେ ତା ଉପରେ ନେଇକି ଗୋଟେ ଥର ଗଡ଼େଇ ଦେବା, ଯାହାଫଳରେ ଦେଖିବାକୁ ବି ସୁନ୍ଦର ଦେଖାଯିବ, ଖାଇବାରେ ବି ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏକ୍ସଟ୍ରା ଚିନିର ପାଉଡ଼ର ଲାଗିଛି ତାକୁ ବାହାର କରିଦେବା। ସେମ୍ ଉପାୟରେ ଦେଖନ୍ତୁ ଏମିତି ଗୋଟା ଗୋଟା କରି ସବୁତିକ ଏଠି ଗୋଲ ସେପ୍ ଦେଇକି ବନେଇଦେବା। ତ ଏଇଠି ଆମର ଦେଖନ୍ତୁ ଅଁଳାର ଗୋଟେ ସୁନ୍ଦର କ୍ୟାଣ୍ଡି ବନେଇକି ରେଡ଼ି ହେଇଗଲା, ଯିଏକି ଖଟା, ମିଠା, ବଢ଼ିଆ ଚଟପଟା ଟେଷ୍ଟ ଦେଇଥାଏ। ଆପଣମାନେ ଆକୁ ଘରେ ସିଓର ଟ୍ରାଏ କରନ୍ତୁ। ଆକୁ ବନେଇବା ତ ବହୁତ ସହଜ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।